ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଆଜିର ଯୋଗରେ ଆମେ ଜାଣିବା ଦରିଦ୍ର ଯୋଗ। ଦରିଦ୍ର ଯୋଗ କ'ଣ? ଜନ୍ମଜାତକରେ କେଉଁ ଗ୍ରହଙ୍କ ପ୍ରଭାବରୁ, ଅଶୁଭ ପ୍ରଭାବରୁ ଏହି ଯୋଗ ଜାତ ହୋଇଥାଏ? ତେବେ ଆମେ ଜନ୍ମଜାତକକୁ ଯେତେବେଳେ ବିଶ୍ଳେଷଣ କରୁ, ଜନ୍ମଜାତକକୁ ଯେତେବେଳେ ତର୍ଜମା କରୁ, ସେତେବେଳେ ଜାତକରେ ଲଗ୍ନକୁ ଆମେ ଗୁରୁତ୍ୱ ଦେଇଥାଉ। ଲଗ୍ନ ଠାରୁ ଆମେ ସଦାବେଳେ ଜାତକକୁ ବିଚାର କରିଥାଉ। ଲଗ୍ନ ଅର୍ଥ ହେଉଛି ବ୍ୟକ୍ତିବିଶେଷ, ସେ ନିଜେ। ଲଗ୍ନର ଦ୍ୱିତୀୟ ସ୍ଥାନ ହେଉଛି ଧନ ସ୍ଥାନ, ଫାଇନାନ୍ସର ହାଉସ୍, ସେକେଣ୍ଡ ହାଉସ୍ ବା ଦ୍ୱିତୀୟ ଭାବ ହେଉଛି ଧନର ଭାବ। ସେଇଭଳି ଭାବରେ ଆପଣଙ୍କର ଈଶ୍ୱରଙ୍କ ଦ୍ୱାରା ଆପଣ କେତେ ଧନ ପ୍ରାପ୍ତି କରିବେ ବା ଈଶ୍ୱରଙ୍କ ଆଶୀର୍ବାଦରୁ କେତେ ଧନ ପ୍ରାପ୍ତି କରିବେ, ତାହା ଆପଣ ଫିଫ୍ଥ ହାଉସ୍ରୁ ଜାଣିବେ। ସେଇଭଳି ଆପଣଙ୍କର ସୋର୍ସ ଅଫ୍ ଇନକମ୍, ଆପଣ କେତେ ଆୟ କରିବେ, ଆୟ କଲେ, ସେଭିଙ୍ଗସ୍ କଲେ, ସଞ୍ଚୟ କଲେ ହିଁ ଆପଣ ଧନ ପ୍ରାପ୍ତି କରିବେ। ତେଣୁ ଆୟର ମାର୍ଗଟା କେମିତି ରହିବ, କେତେ ଆପଣ ଆୟ କରିପାରିବେ, ତାହା ଜାତକରୁ ଜାଣିବେ ଏକାଦଶ ଭାବରୁ ବା ଇଲେଭେନ୍ଥ ହାଉସ୍ରୁ। ଏବଂ ଦ୍ୱାଦଶ ଭାବ ବା ଟୁଏଲ୍ଥ ହାଉସ୍ ହେଉଛି ଏକ୍ସପେନ୍ସିଭ୍ ହାଉସ୍। ଏକ୍ସପେନ୍ସ ଆପଣ କେତେ କରିବେ ବା ଖର୍ଚ୍ଚ କେତେ କରିବେ, ବ୍ୟୟ କେତେ କରିବେ, ତାହା ଡିପେଣ୍ଡ କରେ ଦ୍ୱାଦଶ ଘରୁ। ଆପଣ ଯେତିକ ଆୟ କଲେ ଆଉ ଯେତିକ ଆପଣଙ୍କ ଜୀବନରେ ବ୍ୟୟ କରୁଛନ୍ତି ବା ଗୋଟେ ମାସରେ ବ୍ୟୟ କରୁଛନ୍ତି, ଯାହା ବଞ୍ଚିଗଲା ତାହା ହେଉଛି ଆପଣଙ୍କର ସଞ୍ଚୟ। ତେଣୁ ଜାତକରେ ଲଗ୍ନର ଦ୍ୱିତୀୟ ଭାବ, ପଞ୍ଚମ ଭାବ, ଏକାଦଶ ଭାବ ଏବଂ ଦ୍ୱାଦଶ ଭାବକୁ ଦେଖିବାକୁ ପଡ଼ିବ ଆର୍ଥିକ ସ୍ଥିତି ପାଇଁ। ସେଇଭଳି ଭାବରେ ବ୍ୟକ୍ତିବିଶେଷ ତା ଜୀବନରେ ଯାହା ରୋଜଗାର କରିଥାଏ ଦୁଇଟା ପନ୍ଥାରୁ କରିଥାଏ। ଗୋଟେ ହେଉଛି କର୍ମକ୍ଷେତ୍ର ବା ଜବ୍ କରିକିରି, ଚାକିରି କରିକିରି, ବୃତ୍ତି କରିକିରି ସେ କର୍ମପ୍ରାପ୍ତି କରେ। ଆଉ ଏକ ସ୍ଥାନ ହେଉଛି ବ୍ୟବସାୟ କରିକିରି, ସେ ବ୍ୟବସାୟ କ୍ଷେତ୍ରରୁ, ବିଜନେସ୍ରୁ ସେ କିଛି ଅର୍ଥ ରୋଜଗାର କରିଥାଏ। ତେଣୁ ଆପଣଙ୍କୁ ସପ୍ତମ ଭାବ ଅର୍ଥାତ୍ ବ୍ୟବସାୟ ଭାବ, ଯଦି ଜଣେ ବ୍ୟବସାୟ ବିଜନେସ୍ ପର୍ସନ୍ ତାହେଲେ ତାଙ୍କ ବ୍ୟବସାୟ ପାଇଁକା ସପ୍ତମ ଭାବ, ବ୍ୟବସାୟର ସ୍ଥିତି କେମିତି ଚାଲିଛି, ଏବଂ ଦଶମ ଭାବ କର୍ମର ଭାବ ବା ଟେନ୍ଥ ହାଉସ୍, ଦଶମ କର୍ମ ତାଙ୍କର କେମିତିଆ, କେଉଁଭଳି କର୍ମର ସ୍ଥିତି ରହିଛି, ପଦୋନ୍ନତି ହେବ କି କର୍ମକ୍ଷେତ୍ରରେ, କର୍ମକ୍ଷେତ୍ରରେ ପ୍ରମୋସନ୍ ହେବ କି, ସାଲାରୀ ଇନକ୍ରିମେଣ୍ଟ ହେବ କି? କାରଣ ପ୍ରମୋସନ୍ ହେଲେ, ସାଲାରୀ ଇନକ୍ରିମେଣ୍ଟ ହେଲେ, ଭଲ ଗୋଟେ ଅର୍ଗାନାଇଜେସନରେ ଯାଇକି ଜବ୍ ପାଇଲେ ସେ ଭଲ ଲାଭ କରିବେ ବା ଭଲ ଆୟ କରିବେ, ଲାଭ ଅର୍ଥ ଆୟ କରିବେ। ଭଲ ଆୟ କଲେ ଏବଂ ଖର୍ଚ୍ଚକୁ ଯଦି କଣ୍ଟ୍ରୋଲ କଲେ, ଦ୍ୱାଦଶ ଭାବକୁ କଣ୍ଟ୍ରୋଲ କଲେ, ତାହେଲେ ଭଲ ସଞ୍ଚୟ ମଧ୍ୟ କରିପାରିବେ। ତେଣୁ ଏ ସମସ୍ତ ଦିଗ ପ୍ରତି ଦେଖିବାକୁ ପଡ଼ିବ ଗୋଟେ ବ୍ୟକ୍ତିର ଆର୍ଥିକ ସ୍ଥିତି କିପରି ରହିଛି। ମାତ୍ର ଆଜିର ଯେଉଁ ଆଲୋଚନା ଦରିଦ୍ର ଯୋଗ, ଦରିଦ୍ର ଯୋଗ ମାନେ ଆପଣ ଭାବିବେ ପୁରା ତଳିତଳାନ୍ତ ହେଇଯିବ, ଟଙ୍କାଟେ ପାଖେ ରହିବନି, ଏଭଳି କ'ଣ ଯୋଗ? ନା, ଯଦି ଆପଣ ଖର୍ଚ୍ଚକୁ ନ ଜଗିଲେ, ଅଯଥା ବ୍ୟୟ ଆପଣ କଲେ, ଘରେ ଯଦି ବାରମ୍ବାର ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେଲା, କୋର୍ଟ କଚେରୀ ମାଲି ମକଦ୍ଦମା ବାରମ୍ବାର ଦେଖାଦେଲା, ଘରେ ବ୍ୟକ୍ତିବିଶେଷଙ୍କର ଆର୍ଥିକ ସମସ୍ୟା ବାରମ୍ବାର ଦେଖାଦେଲା, ଆପଣ ଯଦି ବ୍ୟବସାୟ କରୁଛନ୍ତି ହଠାତ୍ ବ୍ୟବସାୟରୁ ଆପଣଙ୍କର ଅବନତି ହେଲା ବା ବ୍ୟବସାୟ ପୁରା ବନ୍ଦ ହେଇଗଲା ବା ଚାଲିଲା ନାହିଁ, ମୂଳ ପୁଞ୍ଜି ବୁଡ଼ିଗଲା, ତାହେଲେ ଡେଫିନେଟଲି ଆପଣ ଦରିଦ୍ର ହେବେ। କର୍ମ କରୁଛନ୍ତି, ଭଲ ପୋଷ୍ଟରେ ଅଛନ୍ତି, ହଠାତ୍ ଆପଣଙ୍କ ଜବ୍ ଚାଲିଗଲା, ଆପଣ 6 ମାସ, 4 ମାସ, ବର୍ଷେ ପର୍ଯ୍ୟନ୍ତ ଜବ୍ ସର୍ଚ୍ଚ କଲେ ମିଳିଲେ ନାହିଁ, ତାମାନେ ଆପଣ ମଧ୍ୟ ଦରିଦ୍ର ହେବେ। ତେଣୁ ଜାତକରେ ଦରିଦ୍ର ଯୋଗ ପାଇଁ ସବୁଠାରୁ ଅଧିକ ଦେଖାଯାଏ ଦଶା, କ'ଣ ଦଶା ଚାଲିଛି। ଯଦି ଜାତକରେ ଆପଣଙ୍କର ଚନ୍ଦ୍ର ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଛି, ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି, ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲିଛି, ଶୁକ୍ର ଅନ୍ତର୍ଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ରାହୁ ଅନ୍ତର୍ଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି, ତାହେଲେ ଆପଣଙ୍କର ଏହି ସମୟରେ କର୍ମକ୍ଷେତ୍ରରେ ଗୋଟେ ବିରାଟ ହଲଚଲ ହେବ। ଯଦି କର୍ମ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ କିଛି ବହୁତ ଲସେସ୍ ହେଇଯାଇପାରେ, ଯଦ୍ୱାରା କି ଆପଣ କିଛି ଦିନ ପାଇଁ ଆର୍ଥିକ ସମସ୍ୟାରେ, ଗୁରୁତର ଆର୍ଥିକ ସମସ୍ୟାରେ ପଡ଼ିପାରନ୍ତି ବା ବ୍ୟବସାୟ ବନ୍ଦ ହେଇଯାଇପାରେ, ବା ଏହି ସମୟରେ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆସିବ, ଗୋଟେ ନୂଆ କିଛି ବିଜନେସ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ହଠାତ୍ ୟା ତା କଥାରେ ଇନଭେଷ୍ଟମେଣ୍ଟ ପ୍ରଚୁର ପରିମାଣରେ କରିବେ, ପୁଞ୍ଜି ପ୍ରଚୁର ପରିମାଣରେ କଟେଇବେ, ହଠାତ୍ ସେଇ 6 ମାସ ବର୍ଷ ଭିତରେ ସେ ବିଜନେସ୍ ଆଦୌ ଚାଲିବ ନାହିଁ, ସଷ୍ଟେନ୍ କରିବ ନାହିଁ, ଲସ୍ ହେଇଯିବ ଏବଂ ଆପଣ ବାଧ୍ୟ ହେଇକିରି ଦରିଦ୍ର ଆଡ଼କୁ ପଳେଇବେ, ଅର୍ଥାତ୍ ଆପଣ ଋଣଗ୍ରସ୍ତ ହେଇଯିବେ, ଦରିଦ୍ରଗ୍ରସ୍ତ ହେଇଯିବେ। ସେଭଳି ଯଦି ଆପଣଙ୍କର ଏହି ସମୟରେ ଦଶା ଗୁଡ଼ିକ ଚାଲିଛି, ହଠାତ୍ କର୍ମ ଆପଣଙ୍କର ପଳେଇବ ବା କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ତ୍ୟାଗ କରିବା ପାଇଁ ବା ରେଜିଗ୍ନେସନ୍ ଦେବା ପାଇଁ ବାଧ୍ୟ ହେବେ, କିଛି ସମସ୍ୟା ଆସିବ, ଆପଣଙ୍କ ନାଁରେ ମିଥ୍ୟା ଆରୋପ ଆସିବ ଏବଂ ଯଦ୍ୱାରା କର୍ମ ଛାଡ଼ିବେ ଏବଂ ଆଉ କର୍ମ ପାଇବେ ନାହିଁ। ତେଣୁ ଏଭଳି ଦଶାକୁ ଜଗିବାକୁ ପଡ଼େ। ସେଇଭଳି ଜାତକରେ ଧନାଧିପତି ବା ଦ୍ୱିତୀୟାଧିପତି ଜାତକରେ ଯଦି ରାହୁଯୁକ୍ତ ହୋଇ ନୀଚ ଥାଏ, ସେ ବ୍ୟକ୍ତିବିଶେଷ ଯେତେ ବି ଇନକମ୍ କରନ୍ତୁ ବା ପୈତୃକ ସମ୍ପତ୍ତି ତାଙ୍କର ଯେତେ ବି ଥାଏ, ସେ ଦରିଦ୍ର ଭଳି ଆଚରଣ କରିବେ ବା ତାଙ୍କୁ ସବୁ ଜିନିଷ ନଅଣ୍ଟ ପଡ଼ିବ, ପାଖରେ କିଛି ରହିବ ନାହିଁ। କାରଣ ଧନାଧିପତି ନିଚସ୍ଥ ହୋଇ ରାହୁଯୁକ୍ତ ହୋଇଗଲେ, ଖାଲି ଧନାଧିପତି ଦ୍ୱିତୀୟାଧିପତି ରାହୁଯୁକ୍ତ ହେଲେ ହେବ ନାହିଁ, ନିଚସ୍ଥ ହୋଇ ରାହୁଯୁକ୍ତ ହୋଇଗଲେ। ସେଭଳି ଦ୍ୱାଦଶ ଭାବଟି ଯଦି ଅତି ପାପ ଗ୍ରହ ଦ୍ୱାରା ପ୍ରଭାବିତ, ତାହେଲେ ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ପରିମାଣ ବଢ଼ି ବଢ଼ି ଚାଲିବ ଏବଂ ଅଯଥା ଖର୍ଚ୍ଚ ଆପଣ କରିବେ, ଯେଉଁଥିପାଇଁ ପାଖରେ ଟଙ୍କାଟେ ରହିବ ନାହିଁ। ଆଜିକାଲିର ଦେଖିବେ ୟଙ୍ଗ ମାର୍ସ ଯୁବବର୍ଗ ବହୁତ ବ୍ୟକ୍ତି, ସେମାନେ ଦେଖିବେ 50,000 ସାଲାରୀ ପାଉଛନ୍ତି, ଲକ୍ଷେ ଟଙ୍କା ସାଲାରୀ ପାଉଛନ୍ତି। ହଠାତ୍ କିନା ଘରେ ଗୋଟେ କ'ଣ ସମସ୍ୟା ହେଉଛି, ବାପା କହିଲେ ଯେ ବାବା ଗୋଟେ 50,000 କି 2 ଲକ୍ଷ ଦେ, ତାଙ୍କ ପାଖରେ ପକେଟ୍ ଖାଲି, ସେ କ୍ରେଡ଼ିଟ୍ କାର୍ଡ଼ରୁ ବାହାର କରି ପଇସା ଦେଉଛନ୍ତି। କାହିଁକି? ଲକ୍ଷେ ଟଙ୍କା ସାଲାରୀ ପାଉଛନ୍ତି, 50,000 ସାଲାରୀ ପାଉଛନ୍ତି, ହଠାତ୍ ଗୋଟେ ବୋଉଙ୍କର ଦେହ ଖରାପ ହେଲା, ବାପାଙ୍କର ଦେହ ଖରାପ ହେଲା, ଘରର କିଛି କାମ ଦରକାର, ହଠାତ୍ ତାଙ୍କ ପାଖରେ ସାଲାରୀ ସେତିକି ନାହିଁ। କାରଣ ସେ ବହୁତ ଖର୍ଚ୍ଚ କରୁଛନ୍ତି, ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଯଦ୍ୱାରା କି ଠିକ୍ ସମୟରେ ତାଙ୍କ ପାଖରେ ଅର୍ଥ ମିଳୁନାହିଁ। ବା ଯଦି କର୍ମ ଛଡ଼ା ହୋଇଗଲେ ତାହେଲେ ଯେଉଁ ଲାଇଫ୍ରେ ଚଳୁଥିଲେ ସେ ଲାଇଫ୍ ଠାରୁ ବହୁତ ଦୂରକୁ ପଳେଇଲେ। ତେଣୁ ଏଭଳି ଅନେକ ସମୟରେ ଦେଖାଦେଉଛି। ତେଣୁ ଏହା ଏକ ବିସ୍ତୃତ ଆଲୋଚନା। ତେବେ ସଂକ୍ଷିପ୍ତରେ ଯେଉଁ ଯୋଗ ଗୁଡ଼ିକ କହିଲି, ସେ ଯୋଗ ବା ଦଶା ଯଦି ଆପଣଙ୍କ ଜାତକରେ ଚାଲିଛି, ତାହେଲେ ଆପଣଙ୍କର ଦରିଦ୍ର ହେବାର ସମ୍ଭାବନା ବହୁତ ରହିଛି। ଏପରି ସ୍ଥିତି ଯଦି ଆପଣ ଜାତ ହେଉଥାଏ, ଆପଣଙ୍କ ରୋଜଗାର ଥାଏ ମାତ୍ର ଆପଣଙ୍କର ଉପର ହସ୍ତ ଜାଗାରେ ଆପଣ ତଳ ହସ୍ତ ହୋଇଥାନ୍ତି, ତାହେଲେ ଜଣେ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରନ୍ତୁ, ଜାତକକୁ କୁଣ୍ଡଳୀକୁ ସମୀକ୍ଷା କରନ୍ତୁ, ଦେଖିବେ ତାର ସମାଧାନ ପାଇବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia. DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।